ତାଙ୍କ ବ୍ୟାଟିଂ ବଳରେ କୋଟି କୋଟି ପ୍ରଶଂସକଙ୍କ ମନ ଜିଣିପାରିଛନ୍ତି ରୋହିତ ଶର୍ମା। ଭାରତୀୟଙ୍କ ପାଇଁ ରୋହିତ ଶର୍ମା କୌଣସି ହିରୋଠାରୁ କମ୍ ନୁହନ୍ତି। ସେ ଗ୍ରାଉଣ୍ଡ ଭିତରେ ଯେମିତି ବାହାରେ ବି ସେମିତି, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଉଥିବା ମଣିଷଟି। ଏହା ଆମେ କହୁନୁ, ବରଂ ତାଙ୍କ ସହ କ୍ରିକେଟ୍ ଖେଳିଥିବା ଅନେକ ଖେଳାଳି ଏବଂ ତାଙ୍କୁ ସାକ୍ଷାତ କରିଥିବା ଅନେକ ପ୍ରଶଂସକ କୁହନ୍ତି। ଆଉ ଏହାର ପ୍ରମାଣ ଦେଖିବାକୁ ମିଳିଥିଲା ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ୱାନ୍ଡେ ମ୍ୟାଚ୍ରେ। ମ୍ୟାଚ୍ ଚାଲିଥିବା ବେଳେ ରୋହିତ ଶର୍ମା ଏକ ଛକା ମାରିଥିଲେ। ବଲ୍ଟି ଏକ 6 ବର୍ଷୀୟ କୁନି ଦର୍ଶକ ମୀରା ସାଲ୍ଭିଙ୍କ ଦେହରେ ବାଜିଥିଲା। କିଛି ସମୟ ପାଇଁ ମ୍ୟାଚ୍ଟି ଅଟକି ଯାଇଥିଲା। କୁନି ଝିଅର ଶରୀରରେ କିଛି ଆଘାତ ଲାଗିଛି କି ନା ତାହା ଯାଞ୍ଚ କରାଯିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ମ୍ୟାଚ୍। ପରେ ରୋହିତ କୁନି ଦର୍ଶକଙ୍କ ପାଖକୁ ଯାଇ ତାଙ୍କ ସହ କଥା ହୋଇଥିଲେ ଏବଂ କିଛି ଚକୋଲେଟ୍ ସହ ଏକ ଟେଡି ଗିଫ୍ଟ କରିଥିଲେ। ଆଉ ରୋହିତଙ୍କ ଏଭଳି ଆଚରଣ ଦେଖି ଇଂଲଣ୍ଡର ଦର୍ଶକ ମଧ୍ୟ ରୋହିତଙ୍କ ପ୍ରଶଂସା ନକରି ରହିପାରିନଥିଲେ। ପରେ ରୋହିତ ମୀରାଙ୍କ ବାପାଙ୍କ ନମ୍ବର ନେଇ ତାଙ୍କ ସହ ଫୋନ୍ରେ ମଧ୍ୟ କଥା ହୋଇଥିବା ଜଣାପଡ଼ିଛି। ସେହିପରି ଇଂଲଣ୍ଡ ଦଳ ପକ୍ଷରୁ ମଧ୍ୟ ମୀରାଙ୍କୁ ଏକ ଜର୍ସି ଉପହାର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।